ओं श्री गुरुभ्यो नमः। दर्शक बंधु, आज आम आलोचना करवा निश देखी मनीष चिन्हबार सहज उपाय विषय रे। ता पूर्व जो मैंने आम एपी एस्ट्रोलॉजी ओडिया चैनल को नुआ आछंती से माने सब्सक्राइब करंतु, पाखरे थिबा बेल आइकन को प्रेस करंतु, लाइक करंतु एवं बहुमात्रा रे शेयर करंतु, जहा फल रे आमर नुआ नुआ वीडियो नोटिफिकेशन सर्वप्रथम आपण माने पाई परिबे। साधारणतः पुरुष मानकर निश देखी मध्य जड़े लोक ताहार प्रकृति, व्यवहार, कथबार्ता, ऐश्वर्य इत्यादि विचार करिपारिबे। मने रखंतु, जेउ मानकर निश प्रजापतिया सेमाने अति चालाक, धुरंधर और सबु प्रकार कार्य रे जययुक्त होई पारंती। जेउ कामरे सेमाने हाथ देबे ताहा निश्चित रूपे सफलता पाइबे। उदाहरण स्वरूप चार्ली चैपलिन, इटालीर एकछत्रवादी शासक हिटलर, राज कपूर इत्यादि अनेक। जेउ मानकर संबालुआ निश मने रखिबे एमाने भारी हिसाब रे काम करंती, किंतु सरल मना, हृदय किछि वक्रता नाही। एमानकर रोकठोक कथा कहबाकू एमाने भल पाआंती, फुसफुस कथा कहबाकू पसंद करंती नाही। जहा कथा हेउना कहीं खूब उच्च स्वर रे कहबाकू भल पाआंती। एमाने साधारणतः ऐश्वर्यशाली होइथांती। जेउ मानकर मागुर निश दुई पाखरे लंबा लंबा होई बाहरी थाए, मने रखिबे ठीक मागुर माछर निश भलिया एमाने बहुत मतलबी, हिंसुक, बदरागी, काम पड़िले कुकुरर गड़ धरिबाकू पछाइबे नाही। काम सरीगले काहाकू चिन्हंती नाही। निज कथा छଳରେ ସମସ୍ତଙ୍କୁ ଅତି ସହଜରେ ଭୁଲାଇ ପାରନ୍ତି। ଏମାନଙ୍କ ପେଟ ଭିତରେ ଜଲ୍ପି ପେଞ୍ଚ ଭଳି କୂଟନୀତି ଭର୍ତ୍ତି ହୋଇଥାଏ। ଏହି ଧରଣର ବ୍ୟକ୍ତିମାନେ ଭାରି କୁଟଳମନା ହୋଇଥାନ୍ତି। ଏମାନଙ୍କୁ ସାବଧାନ। ଯେଉଁମାନଙ୍କର ଚୁଚୁନ୍ଦ୍ରା ନିଶ ଖୁବ୍ ଅଳ୍ପ ଅଳ୍ପ ଗୁଜୁରି ଥାଏ, ମନେ ରଖିବେ ମଝିରେ ମଝିରେ ଅଳ୍ପ ଅଳ୍ପ ହୋଇ ଠାଏ ଠାଏ ଦେଖାଯାଏ। ଏହି ନିଶ ରଖିଥିବା ଲୋକ ଭୀଷଣ ବଦରାଗୀ, ମତଲବୀ, କାର୍ଯ୍ୟସିଦ୍ଧି ଏମାନେ ଅପାରଯୋଗ୍ୟ ହୋଇଥାନ୍ତି। କଥାରେ କଥାରେ ରାଗି ଯାଆନ୍ତି। କଥା ନ ବୁଝି ରାଗିଯିବା ଏମାନଙ୍କର ପ୍ରଥମ ଲକ୍ଷଣ। ଯେଉଁମାନଙ୍କର ନିଶ ଓଠ ଉପରକୁ ଝୁଲି ପଡ଼ିଥାଏ ତାହାକୁ ତୋରାଣୀ ଛଣା ନିଶ କୁହାଯାଏ। ମନେ ରଖିବେ, ଏହି ପ୍ରକୃତିର ଲୋକମାନେ ସାଧାରଣତଃ ଧାର୍ମିକ ହୋଇଥାନ୍ତି। ନଡ଼ିଆ ଭଳି ଉପରେ କର୍କଶ ଥିବା ବେଳେ ଭିତରେ କିନ୍ତୁ କଅଁଳିଆ ଶସ ପରିପୂର୍ଣ୍ଣ ହୋଇଥାଏ। ଠିକ୍ ସେହିପରି ଉପରେ ରାଗି ଦେଖାଗଲେ ମଧ୍ୟ ମନ ମଧ୍ୟରେ ଦରଦ ଭରା ହୃଦୟ ରହିଥାଏ। ଅର୍ଥାତ୍ ନିଶ ଦେଖି ଲୋକେ ଡରିଲେ କ'ଣ ହେବ, ସେମାନେ ଅତି ଶାନ୍ତିପ୍ରିୟ ଓ ପରୋପକାରୀ ହୋଇଥାନ୍ତି। ଚାଇନିଜ୍ ନିଶ ସାଧାରଣତଃ ଚୀନ, ଜାପାନ ଦେଶର ଲୋକମାନଙ୍କୁ ଦେଖିବାକୁ ମିଳେ। ମନେ ରଖିବେ, ଏହି ପ୍ରକାରର ନିଶ ଥିବା ଲୋକମାନେ ଅତି ଚତୁର, ବୁଦ୍ଧିମାନ, ବିବେକୀ ତଥା ଐଶ୍ୱର୍ଯ୍ୟପୂର୍ଣ୍ଣ ବ୍ୟକ୍ତି ଭାବରେ ପରିଚିତ ହୋଇଥାନ୍ତି। ମଇଁଷି ସିଂଘା ନିଶ ଦେଖିବାକୁ ଠିକ୍ ମଇଁଷି ସିଂହ ଭଳି ମୋଡ଼ି ମୋଡ଼ି ହୋଇଥାଏ। ମନେ ରଖିବେ, ଯେଉଁ ନିଶ କଲି ସହିତ ମିଳିତ ହେବାକୁ ଉପକ୍ରମ କରେ, ଏହି ପ୍ରକାର ନିଶ ଥିବା ଲୋକମାନେ ଅତି ବୀର, ନିର୍ଭୟୀ, ଧନବାନ, ସାହସୀ, ଉତ୍ତମ ଚରିତ୍ରବାନ ଓ ଦେଶଭକ୍ତ ହୋଇଥାନ୍ତି। ଏମାନଙ୍କୁ ଦେଖିଲେ ଡର ମାଡ଼ିବ, କିନ୍ତୁ ଏମାନେ ଅତି ଭଦ୍ର ହୋଇଥାନ୍ତି। ବେଳେବେଳେ ଏମାନେ ରାଗିଗଲେ ସ୍ଥାନ କାଳ ପାତ୍ର କିଛି ଦେଖିବେ ନାହିଁ। ଏକାଧିକ ସ୍ତ୍ରୀ ଗ୍ରହଣ କରିବାକୁ ଏମାନେ ଭଲ ପାଆନ୍ତି। ଯେଉଁ ପୁରୁଷମାନଙ୍କର ଏକଦମ ନିଶ ନାହିଁ ତାଙ୍କୁ ହିନ୍ଦୀରେ କୁହନ୍ତି ମୁଛମୁଣ୍ଡା। ସେମାନେ ଅତି ନିର୍ଦ୍ଦୟୀ, ଚାଲାକ ଏବଂ ହୃଦୟହୀନ ହୋଇଥାନ୍ତି। ମନେ ରଖିବେ, ଏମାନେ ନିଜକୁ ହିରୋ ଭାବରେ ପରିଚିତ କରାଇବାକୁ ସର୍ବଦା ବ୍ୟସ୍ତ ରହିଥାନ୍ତି। ଓಂ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶ୍ରୀ ସର୍ବମଙ୍ଗଳମସ୍ତୁ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शांति, ओम शांति, ओम शांति।